ସରକାରଙ୍କ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିଲା ବେଳେ ଏ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଯାଏଁ ସମସ୍ତ ସରକାରୀ ଅଧିକାରୀମାନେ ଏ ଦିଗରେ ତତ୍ପରତାର ସହିତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀଠାରେ। ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସାମାଜିକ ସୁରକ୍ଷା ଅଧିକାରିଣୀ ସାନ୍ତ୍ୱନା ଦାସ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଏଣୁ ଭିନ୍ନକ୍ଷମମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନୟାନ୍ତ ହେଉଥିବା ଓଡ଼ିଶା ବିକଳାଙ୍ଗ ମଞ୍ଚ ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଜେନା ଅଭିଯୋଗ କରିଛନ୍ତି। ଏପରିକି ଅଧିକାରିଣୀ ଜଣକ ଚତୁରତାର ସହିତ ତାଙ୍କଠାରୁ କିଛି ଟଙ୍କା ନେଇ ଏକ ଲୋନ୍ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏଯାଏଁ ସମ୍ଭବ ହୋଇନଥିଲା। ତେଣୁ ଶ୍ରୀ ଜେନା ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଭଦ୍ରକ ଜିଲ୍ଲାପାଳ ବ୍ଲକ ଅଧିକାରୀଙ୍କୁ ଏ ବାବଦରେ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ଏଥିରେ ଅଧିକାରିଣୀ ଜଣକ ପ୍ରତିଶୋଧ ପରାୟଣ ହୋଇ ଶ୍ରୀ ଜେନାଙ୍କ ନାମରେ ଥାନାରେ ମିଥ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ତେଣୁ ଆଜି ଅବହେଳାର ଶିକାର ହୋଇଥିବା ବିକଳାଙ୍ଗ ମଞ୍ଚର ସଦସ୍ୟ ପୁଲିସ ନିକଟରେ ପହଞ୍ଚି ସାମାଜିକ ସୁରକ୍ଷା ଅଧିକାରୀଙ୍କ ନାମରେ ଲିଖିତ ଭାବେ ଜଣାଇଛନ୍ତି। ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ଜେନା, ଓଡ଼ିଶା ବିକଳାଙ୍ଗ ମଞ୍ଚ। 2006 ମସିହାରୁ ମୋ ଭଣ୍ଡାରୀରେ ବ୍ଲକରେ ବିକଳାଙ୍ଗ ଲୋକମାନଙ୍କର କାମ କରି ଆସୁଅଛି। କିନ୍ତୁ ଆଜି ମୁଁ ମୋତେ ଆମର ଯେଉଁ ଭଣ୍ଡାରପୁର ବ୍ଲକର ବିଏସ୍ଏସ୍ ସାନ୍ତନା ଦାସ, ସେ ବିକଳାଙ୍ଗମାନଙ୍କର କୌଣସି କାମ କାର୍ଯ୍ୟରତ କିଛି କରୁନାହାନ୍ତି। ସିଏ ଆମ ରିଲିଫ୍ ଫଣ୍ଡ କତୁରୁ ଆରମ୍ଭ କରିକି, ଭତ୍ତା କତୁରୁ ଆରମ୍ଭ କରି ସବୁ ରକମ ସମସ୍ୟା ଭିତରେ ମୁଁ ତାଙ୍କୁ ତଦାରଖ କରେ ଯେ ମ୍ୟାଡ଼ାମ୍, ଆମର କାମଟା ତୁରନ୍ତ କରନ୍ତୁ। ସେ କହିଲା ଯେ ମୁଁ ଜଣେ ଲେଡ଼ିସ୍, ମୁଁ କୌଣସି କାମ କରିପାରିବି ନାହିଁ। ତେଣୁ କରିକି ମୁଁ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଲି। କିନ୍ତୁ ଲିଖିତ ଅଭିଯୋଗ କଲେକ୍ଟର ଦେଲା ପରେ କଲେକ୍ଟର ଚିଠି କଲେ। ତାପରେ ସେ କଲେକ୍ଟର ଲେଟର ପାଇ ସେ ମୋତେ ଆକ୍ରୋଶମୂଳକ ଭାବରେ ମୋତେ ଆଣିକି ଥାନା ଦ୍ୱାରସ୍ଥ କରିଛନ୍ତି। ଏ କିନ୍ତୁ ମୁଁ ଜଣେ 80% ଭିନ୍ନକ୍ଷମ। ମୁଁ ସି ଡି ଏମ୍ ଅଫିସରେ ଏଇ ଭିନ୍ନକ୍ଷମ ଲୋକଙ୍କ ପାଇଁ କାମ କରୁଛି ଏବଂ ସାମାଜିକ ସୁରକ୍ଷା ଅଫିସରେ କାମ କରୁଛି, ଜିଲ୍ଲା ଅଫିସରେ କାମ କରୁଛି, ବ୍ଲକରେ କାମ କରୁଛି। କିନ୍ତୁ ମୋର କୌଣସି ଭିନ୍ନକ୍ଷମ ଲୋକମାନଙ୍କର ତ ସହଜ କିଛି କାମ କରୁନି। ଦ୍ୱିତୀୟ, ମୋ ବ୍ୟକ୍ତିଗତ ଗୋଟେ ବଡ଼ ଆକାର ଲୋନ୍ କରିବେ ବୋଲି ମୋ ପାଖରୁ ବି ସେ ନଗଦ 20,000 ଟଙ୍କା ନେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଏସବୁ ବାବଦରେ କହିବାରୁ ସେ ଭଣ୍ଡାରପୁର ବ୍ଲକରେ ମୋ ନାଁର ଅଭିଯୋଗ କରିଛନ୍ତି। ଆଜି ମୁଁ ଆଜି ଦ୍ୱାରସ୍ଥ ହେଇଛି। ମୋର ସଂଗଠନ ଲୋକଙ୍କୁ ଆଣି ମୁଁ ଭଣ୍ଡାରପୋଖରୀ ଥାନା ସାମ୍ନାରେ ମୁଁ ଆଜି ଦ୍ୱାରସ୍ଥ ହେଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।